Hi everyone, welcome to Learning to the. आज हम पढ़ेगा क्लास सिक्स हिस्ट्री चैप्टर टू फ्रॉम हंटिंग गैदरिंग टू ग्रोइंग फूड रे टुवर्ड्स रे सेटल लाइफ। ए प्रीवियस क्लास टाइम पढ़ते डोमेस्टिकेशन विषय में। डोमेस्टिकेशन है सही प्रोसेस जो प्रोसेस रे कि लोक मैंने सब विभिन्न प्राणी और उद्भिद मान को ग्रो करुले से कौन जत्न नौते उद्भिद सब ग्रो करते से डोमेस्टिकेशन कहला। विभिन्न उद्भिद जमीक ह्वेट गहम बार्ली जौ ये सब उद्भिद को से लगे एंड देखते विभिन्न प्रकार पात्र बनते जमीक मटीर पात्र बनते एंड बास्केट सब झुड़ी बुणी थे से सब कौन खाद्य शस्य को सब स्टोर कर रखुले गच्छित कर रखुले अधिक दिन पर्यंत एंड देखते आर्ली फार्मर आउ हडर मान विषय जानते कि सब देशर विभिन्न जगार आर्ली फार्मर आउ हडर मान विषय एविडेन्स मिली प्रमाण मिली जमीक बंट ग्रेन से बंट ग्रेन ग्रेन को बंट ग्रेन सब मिली जोटा कि दर्शाऊ कि से समय ग्रेन को व्यवहार करुले। ओके एंड देखुले कि से फायर को भी यूज करिया सब यूज करमती कि विभिन्न कार्यपाई जमीक राति वाइल्ड आनिमल मानू रक्षा पायापी देन आज आम पढ़वा कि टुवर्ड्स ए सेटल्ड लाइफ। ओके सेटल्ड लाइफ गोटे स्थिरीकृत जीवन आड़ आम कहीपर कि बसती स्थापन कर बसवास करते गोटे जगार से आड़ कमी अग्रसर है। ओके देखुं कि आम देख लिया पूर्व से कौन कृषि कार्य आरंभ करते पशुपालन आरंभ करते तो जो कृषि कार्य कले तो बहुत समय धरी गोटे जगह रही पड़ो सेठ धीरे धीरे से कौन बसवास करेंगे आरंभ कले यू कहे कि आर्कियोलोजिस्ट हाव फाउंड ट्रासेस ऑफ हट और हाउसेस एट सम साइट। आर्कियोलोजिस्ट मैंने किसी जगार कुड़िया कि घर सब किसी जगह थवर खोजी पाई। ओके फॉर इंस्टेंस उदाहरण स्वरूप इन बुर्जाहम बुर्जाहम जोटा कि कश्मीर देखा आम पढ़ी नॉर्थ वेस्ट देखा प्रेजेंट ए कश्मीर वर्तमान जोटा कि बुर्जाहम जोटा कि कश्मीर अच्छे वर्तमान पीपुल बिल्ड पीट हाउसेस खाल से सब घर करते। ओके व्हिच आर डग इन टू द ग्राउंड विथ स्टेप्स लीडिंग इन टू देम जोटा कि भूमि हिं खोदा है कि भूमि माटी खोला है कि घर कराइला भितरक जावापाई सब स्टेप्स थी पहाच थी पहाच देखिए सब मट भर जो घर होता है ताकि जाऊँ दिस मे हाव प्रोवाइडेड शेल्टर इन कोल्ड वेदर यहाँ हूँ तो ठंडा पागर बासस्थान दे थो जो से मटी तले जो सब घर कर रोते से गुड़ा कुछ। आर्कियोलोजिस्ट हाव अल्सो फाउंड कुकिंग हट्स बोथ इनसाइड एंड आउटसाइड द हट्स। आर्कियोलोजिस्ट मैंने रोसई जो चूला से सब तक घर भितर एवं बाहर पाई। ओके व्हिच सजेस्ट दैट डिपेंडिंग ऑन द वेदर पीपुल कुड कुक फूड आइदर इनडोर्स और आउटडोर्स जोटा कि दर्शाऊ कि लोक मैंने पाग हिसाब से घर भितर कि बाहर रोष कर पारे जमी गाँव में चूला थाए जो चूला को व्यवहार कराई थाए इंडोर रे रोसे करने आउटडोर घर भितर जिते पाग भल न था तो रोसे कराए और घर बाहर जिते पाग भल था तो रोसे कराई थाए। ओके ड्र ए पीट हाउस गोटे पीट हाउस ड्र करने आंकवाक कही खाल घर से आंकवाक कही। ओके देख कहे स्टोन टूल्स हाव बीन फाउंड फ्रम मेनि सैड्स आज व्वेल पथर हथियार बहुत सैड्रु मिले मेनि अफ दिज आर डिफरेन्ट फ्रम द आलियोर पैलियोलिथिक टूल्स एंड दैट इज व्वे दे आर कल्ड नियोलिथिक बहुत किसी पूर्व जो पैलियोलिथिक हथियार ठू अलग तेणु से गुड़ाक नियोलिथिक कह पैलियोलिथिक कौन पैलियो मीन्स आम देखी स्टोन कह लिथिक पैलियो मीन्स ओल्ड कह पैलियो मीन्स ओल्ड एंड लिथिक मीन्स स्टोन ओल्ड स्टोन पीरियड जोटा कि से पीरियड में जो सब हथियार अच्छे से सब को पैलियोलिथिक टूल कह मैंने बहुत पूर्वर जो सब हथियार से गुटा अलग अच्छे क्या नियोलिथिक पीरियड में जो न्यू सब स्टोन पीरियड जो से पीरियड्र स्टोन ठू अलग अच्छे पैलियोलिथिक टूल। ओके नियोलिथिक पीरियड्र जो सब हथियार मिली से सब पैलियोलिथिक पीरियड हथियार ठू अलग। ओके दिज इनक्लूड टूल्स दैट वर पॉलिश्ड टू गिव ए फाइन कटिंग एज ये से सब हथियार अच्छे जो गुड़ा कि पॉलिश कराई मसलुण कराई हेल्प जोटा कि दूसरी गोटे कौन काटापी गोटे भल धार दूँ एंड मोटार्स एंड पेस्टल्स यूज फर ग्राइंडिंग ग्रेन मोटार एंड पेस्टल्स कौन मोटार है हेमदस्ता और पेस्टल्स है हेमदस्ता बाड़ी। ओके युवा अच्छे मोटार एंड पेस्टल जोटा कि व्यवहार कराला शस्य को चूना करने पेशवापी एंड अदर प्लांट प्रोड्यूस मोटार पेस्टल हेमदस्ता और हेमदस्ता बाड़ी को तो व्यवहार करता कौन शस्य को चूना करने अन्य सब उद्भिदर जहाँ सब उत्पादन ताको चूना करने व्यवहार कराला। मोटार्स एंड पेस्टल्स आर यूज फर ग्राइंडिंग ग्रेन इवेन टुडे सेवराल थाउजेंड इयर्स लेटर बहुत हजार वर्ष पर आज हेमदस्ता और जो हेमदस्ता बाड़ी ताको शस्य को कौन पेशवापी व्यवहार कर चूना करने व्यवहार कर एट द सेम टाइम टूल्स ऑफ द पैलियोलिथिक टाइप्स कंटिन्यू टू बी मेड एंड यूज्ड एंड रिमेम्बर सम टूल्स आर अल्सो मेड ऑफ बोन से समान समय से नियोलिथिक पीरियड में किसी पैलियोलिथिक टाइप जो सब हथियार था से सब तैयारी कराला और व्यवहार कराला और मन रखे किसी टूल हाड़ में या ओके किसी टूल हाड़ में या हथियार ये किसी टूल देखे न्यू स्टोन टूल्स
ନୂଆ ଯେଉଁ ପଥରରେ ତିଆରି ସବୁ ହତିଆର ଏଗୁଡ଼ା ସବୁ ଏଗୁଡ଼ା ଦେଖେଇଛି ନିଓଲିଥିକ୍ ପିରିୟଡ଼ରେ ପଥରରେ ତିଆରି ହତିଆର ସବୁ ଦେଖେଇଛି। ମେନି କାଇଣ୍ଡସ ଅଫ୍ ଅର୍ଦେନ୍ ପଟ୍ସ ହାଭ୍ ଅଲ୍ସୋ ବିନ୍ ଫାଉଣ୍ଡ। ବହୁତ ପ୍ରକାରର କ'ଣ ମାଟିର ପାତ୍ର ମଧ୍ୟ ମିଳିଛି। ଦିଜ୍ ଆର୍ ସମଟାଇମ୍ସ ଡେକୋରେଟେଡ୍ ଆଣ୍ଡ ଆର୍ ୟୁଜ୍ ଫର୍ ଷ୍ଟୋରିଂ ଥିଙ୍ଗସ୍। ଏଗୁଡ଼ା ବେଳେବେଳେ ସଜା ହୋଇଥାଏ ଏବଂ ତାକୁ ବ୍ୟବହାର କରାଯାଇଥାଏ ଜିନିଷକୁ ସବୁ ଗଚ୍ଛିତ କରି ରଖିବା ପାଇଁ। ଆମେ ଦେଖିଛନ୍ତି ବିଭିନ୍ନ ପ୍ରକାର ପାତ୍ର ସେମାନେ ବନେଇଥିଲେ କ'ଣ ଖାଦ୍ୟଶସ୍ୟ ସବୁ ସଂଗ୍ରହ କରିକି ବହୁତ ଦିନ ପାଇଁ ରଖିବା ପାଇଁ। ପିପୁଲ୍ ବିଗାନ୍ ୟୁଜିଂ ପଟ୍ସ ଫର୍ କୁକିଂ ଫୁଡ୍ ଏସ୍ପେସିଆଲି ଗ୍ରେନ୍ ଲାଇକ୍ ରାଇସ୍ ହ୍ୱେଟ୍ ଆଣ୍ଡ ଲେଣ୍ଟିଲ୍ସ। କହୁଛି କି ଲୋକମାନେ ପାତ୍ରକୁ ବ୍ୟବହାର କରିଥିଲେ ଖାଦ୍ୟ ସବୁ ରାନ୍ଧିବା ପାଇଁ, ଯେମିତିକି ଶସ୍ୟ, ଚାଉଳ, ଗହମ ଏବଂ ଡାଲି ଜାତୀୟ ଖାଦ୍ୟ। ଦ୍ୟାଟ୍ ନାଓ ବିକେମ୍ ଆନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଦ ଡାଏଟ୍, ଯେଉଁଟାକି ବର୍ତ୍ତମାନ ଆମ ସ୍ୱାଭାବିକ ଖାଦ୍ୟରେ ସେଇଟା ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ କ'ଣ ଗହମ, ଚାଉଳ ଏବଂ ଡାଲି ଜାତୀୟ ଖାଦ୍ୟ, ଯେଉଁଟାକି ସେମାନେ ସେହି ସମୟରେ ମଧ୍ୟ ଖାଦ୍ୟ ଭାବରେ ଗ୍ରହଣ କରୁଥିଲେ, ଏଇଟା ଏବେ ମଧ୍ୟ ଆମେ ଆମ ଡାଏଟ୍ରେ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ସ୍ୱାଭାବିକ ଖାଦ୍ୟ ବା ଆମେ କହିପାରିବା ଦୈନନ୍ଦିନ ଜୀବନରେ ଖାଦ୍ୟ ଭାବରେ ବ୍ୟବହାର କରୁଛନ୍ତି। ବିସାଇଡ୍ସ ଦେ ବିଗେନ୍ ୱେଭିଂ କ୍ଲୋଥ୍ସ, ଏହା ବ୍ୟତୀତ ସେମାନେ କପଡ଼ା ମଧ୍ୟ ବୁଣୁଥିଲେ, ଓକେ ଲୁଗା ବୁଣୁଥିଲେ। ୟୁଜିଂ ଡିଫରେଣ୍ଟ କାଇଣ୍ଡସ ଅଫ୍ ମେଟେରିଆଲ୍ସ, ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରିକି ସେମାନେ ଲୁଗା ବୁଣିବା ଆରମ୍ଭ କରିଦେଇଥିଲେ। ଫର୍ ଏକ୍ଜାମ୍ପଲ୍ କଟନ୍ ଦାଟ୍ କୁଡ୍ ନାଓ ବି ଗ୍ରୋନ୍, ଉଦାହରଣ ସ୍ୱରୂପ ଯେମିତିକି କପା ଯେଉଁଟାକି ଏବେ ମଧ୍ୟ ଗ୍ରୋ କରାହେଉଛି। ଓକେ ଦେନ୍ ଏଠି ଗୋଟେ ଇମେଜ୍ ଦେଇଛି, ଦେଖ ହ୍ୱାଟ୍ ଡୁ ୟୁ ଥିଙ୍କ୍ କୁଡ୍ ହାଭ୍ ବିନ୍ ଷ୍ଟୋର୍ଡ ଇନ୍ ଦିସ୍ ଚାର୍। ତମେ ଭାବୁଛ କି ଏ କଳସରେ କ'ଣ ଷ୍ଟୋର୍ କରାହେଇ ରଖାହେଉଥିବ, ଓକେ କ'ଣ ଗଚ୍ଛିତ କରି ରଖାହେଉଥିବ, ଏହାର ଆନ୍ସର୍ କରିବ। ଦେନ୍ କହୁଛି କି ଡିଡ୍ ଥିଙ୍ଗସ୍ ଚେଞ୍ଜ ଏଭ୍ରିୱେୟାର୍ ଆଣ୍ଡ ଅଲ୍ ଆଟ୍ ୱାନ୍ସ, କ'ଣ ସବୁ ଜାଗାରେ ସବୁ ଏକାଥରେ ଚେଞ୍ଜ ହେଇଯାଇଥିଲା କି ପରିବର୍ତ୍ତନ ହେଇଥିଲା କି? ଓକେ ନଟ୍ କ୍ୱାଇଟ୍, ସମ୍ପୂର୍ଣ୍ଣ ଭାବେ ଏଇଟା ଠିକ୍ ନୁହଁ। ଦେନ୍ କହୁଛି ଇନ୍ ମେନି ଏରିଆଜ୍ ମେନ୍ ଆଣ୍ଡ ଓମେନ୍ ଷ୍ଟିଲ୍ କଣ୍ଟିନ୍ୟୁ ଟୁ ହଣ୍ଟ ଆଣ୍ଡ ଗେଦର୍ ଫୁଡ୍ ଆଣ୍ଡ ଏଲ୍ସ ୱେର୍ ପିପୁଲ୍ ଆଡପ୍ଟେଡ୍ ଫାର୍ମିଂ ଆଣ୍ଡ ହଣ୍ଟିଂ ସ୍ଲୋଲି ଓଭର୍ ସେଭେରାଲ୍ ଥାଉଜେଣ୍ଡ ଇୟର୍ସ। ବହୁତ ହଜାର ବର୍ଷ ପରେ କିଛି ଏରିଆରେ ଲୋକମାନେ ମେନ୍ ଆଣ୍ଡ ଓମେନ୍ ମାନେ ଶିକାର କରିଥିଲେ ଏବଂ ଖାଦ୍ୟ ସଂଗ୍ରହ କରିଥିଲେ, ଏବଂ ଆଉ କିଛି ଜାଗାରେ ଲୋକମାନେ ଆଡପ୍ଟ କରିନେଇଥିଲେ କ'ଣ କୃଷି କାର୍ଯ୍ୟ ଏବଂ ପଶୁପାଳନ କାର୍ଯ୍ୟକୁ ଧୀରେ ଧୀରେ ସେମାନେ ଆଡପ୍ଟ କରିଥିଲେ, ସେସବୁ କାର୍ଯ୍ୟ କରିବା ଆରମ୍ଭ କରିଥିଲେ ସେମାନେ। ବିସାଇଡ୍ସ ଇନ୍ ସମ୍ କେସେସ୍ ପିପୁଲ୍ ଟ୍ରାଏଡ୍ ଟୁ କମ୍ବାଇନ୍ ଦିଜ୍ ଆକ୍ଟିଭିଟିଜ୍ ଡୁଇଙ୍ଗ ଡିଫରେଣ୍ଟ ଥିଙ୍ଗସ୍ ଡ୍ୟୁରିଙ୍ଗ ଡିଫରେଣ୍ଟ ସିଜନ୍। ଏହା ବ୍ୟତୀତ କିଛି କେସ୍ରେ ଲୋକମାନେ କ'ଣ ଏଇ ଦୁଇଟା ଯାକ ଆକ୍ଟିଭିଟିକୁ ଦୁଇଟା ଯାକ କାର୍ଯ୍ୟକୁ ମିଶେଇକି କରୁଥିଲେ, ଅଲଗା ଅଲଗା କାର୍ଯ୍ୟ ଅଲଗା ଅଲଗା ଋତୁରେ କରୁଥିଲେ। ଓକେ ଯେମିତିକି ଫାର୍ମିଂ ଆଉ ହର୍ଡିଂ ସେମାନେ ଗୋଟେ ସିଜନ୍ରେ କରୁଥିଲେ, ଏବଂ ଯେଉଁ ହଣ୍ଟିଂ ଗ୍ୟାଦରିଂ ଫୁଡ୍ ସେ ଅନ୍ୟ ସିଜନ୍ରେ କରୁଥିଲେ। ଓକେ ଗୋଟେ ଋତୁରେ ସେମାନେ ଫାର୍ମିଂ କରୁଥିଲେ, ଆଉ ଗୋଟେ ସିଜନ୍ରେ ସେମାନେ ହଣ୍ଟିଂ ଗ୍ୟାଦରିଂ କରୁଥିଲେ। ଓକେ ଅଲଗା ଅଲଗା ସିଜନ୍ରେ ସେମାନେ ଅଲଗା ଅଲଗା କାର୍ଯ୍ୟ କରୁଥିଲେ। ନେକ୍ସଟ ହେଉଛି ଏ କ୍ଲୋଜର୍ ଲୁକ୍ ଲିଭିଂ ଆଣ୍ଡ ଡାଇଙ୍ଗ ଇନ୍ ମେହେରଗଡ଼। ମେହେରଗଡ଼ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ ତ ଆମେ ଆଜି ଦେଖିଲେ କି କେମିତି ସେମାନେ କ'ଣ ଧୀରେ ଧୀରେ ସେମାନଙ୍କର ଚେଞ୍ଜେସ୍ ଆସୁଛି, ସେମାନଙ୍କର ଯେଉଁ ହତିଆର ବ୍ୟବହାର କରୁଛନ୍ତି ସେସବୁର ଚେଞ୍ଜେସ୍ ଆସୁଛି। ପେଷ୍ଟେଲ୍ ଆଣ୍ଡ ମୋଟାଲ୍, ହେମଦସ୍ତା ଆଉ ହେମଦସ୍ତା ବାଡ଼ିକୁ ସେମାନେ ସେବେ ମଧ୍ୟ ବ୍ୟବହାର କରୁଥିଲେ ଗ୍ରାଇଣ୍ଡ କରିବା ପାଇଁ ଶସ୍ୟକୁ। ଧୀରେ ଧୀରେ ସେମାନେ କ'ଣ କୃଷି କାର୍ଯ୍ୟ ଏବଂ ପଶୁପାଳନ କାର୍ଯ୍ୟକୁ ଆଡପ୍ଟ କଲେ, ଲୁଗା ବୁଣୁଥିଲେ ସେମାନେ, ସେମାନଙ୍କର ନିଜେ କପାର ଲୁଗା ତିଆରି କରୁଥିଲେ, ଏବଂ ଦେଖିଲେ କି ରାଇସ୍, ଚାଉଳ, ଗହମ ଏବଂ ଡାଲି ଜାତୀୟ ଖାଦ୍ୟକୁ ସେମାନେ ବ୍ୟବହାର କରୁଥିଲେ ସେମାନଙ୍କ ଖାଦ୍ୟରେ, ଏବଂ ଅର୍ଦେନ୍ ପଟ୍ ମାଟିରେ ତିଆରି ସବୁ ପାତ୍ରକୁ ବ୍ୟବହାର କରୁଥିଲେ, ଅର୍ଦେନ୍ ପଟ୍କୁ ବ୍ୟବହାର କରୁଥିଲେ ଫୁଡ୍ କୁକ୍ କରିବା ପାଇଁ। ଓକେ ମାଟିରେ ତିଆରି ପାତ୍ରକୁ ବ୍ୟବହାର କରୁଥିଲେ ଖାଦ୍ୟ ବନେଇବା ପାଇଁ ଏବଂ ଖାଦ୍ୟକୁ ସଂରକ୍ଷିତ କରି ରଖିବା ପାଇଁ। ପିଟ୍ ହାଉସ୍ ସେମାନଙ୍କର ଥିଲା, ଖାଲରେ ସେମାନେ ସବୁ ଘର କରିଥିଲେ ଯେଉଁଟାକି ହେଲ୍ପ କରୁଥିଲା ତାଙ୍କୁ ଥଣ୍ଡା ଦିନରେ ଥଣ୍ଡାରୁ ରକ୍ଷା କରିବା ପାଇଁ। ଓକେ ଏବଂ ସେମାନେ ଧୀରେ ଧୀରେ ସେମାନଙ୍କର ବାସସ୍ଥାନ ବନେଇଥିଲେ କାହିଁକିନା ସେମାନେ ଏବେ କୃଷି କାର୍ଯ୍ୟ କରୁଥିଲେ, ପଶୁପାଳନ କରୁଥିଲେ, ତେଣୁ ସେମାନେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅଧିକ ମୁଭ୍ କରୁନଥିଲେ। ଓକେ ଏଣ୍ଡ ଦେଖିଲେ କି ସେମାନଙ୍କର ଆଉଟଡୋର୍ ଇନ୍ଡୋର୍ରେ ସେମାନଙ୍କର କ'ଣ ଚୁଲା ଥିଲା, ସିଜନ୍ ହିସାବରେ ବା ପାଗ ହିସାବରେ ସେମାନେ ଘର ଭିତରେ ରୋଷେଇ କରୁଥିଲେ, ଏବଂ ଭଲ ପାଗ ଥିଲେ ସେମାନେ ଘର ବାହାରେ ରୋଷେଇ କରୁଥିଲେ। ଏଗୁଡ଼ା ସବୁ ଆର୍କିଓଲୋଜିଷ୍ଟ ମାନେ ଏଭିଡେନ୍ସ ପାଇଛନ୍ତି ସେସବୁ ପିରିୟଡ଼୍ର। ଓକେ ପାଲିଓଲିଥିକ୍ ଆଣ୍ଡ ନିଓଲିଥିକ୍ ପିରିୟଡ଼୍ ଦେଖିଲେ, ପାଲିଓଲିଥିକ୍ ହେଲା ଓଲ୍ଡ ଷ୍ଟୋନ୍ ପିରିୟଡ଼୍, ଯେଉଁଟାକି ସବୁଠୁ ଆର୍ଲିଅର୍ ପିରିୟଡ଼୍, ଫାଷ୍ଟ ପିରିୟଡ଼୍, 20 ମିଲିୟନ୍ ଇୟର୍ ଆଗରୁ 12,000 ଇୟର୍ ଆଗର ପିରିୟଡ଼୍ଟା ହେଉଛି ପାଲିଓଲିଥିକ୍ ପିରିୟଡ଼୍ କୁହାହେଉଛି, ଏବଂ ନିଓଲିଥିକ୍ ହେଲା 10,000 ଇୟର୍ ପୂର୍ବରୁ ଯେଉଁ ପିରିୟଡ଼୍ ସେଇଟାକୁ ନିଓଲିଥିକ୍ କୁହାଯାଉଛି। ଓକେ ଆଜି ଆମେ ଏତିକି ପଢ଼ିଲେ ଏବଂ ଦେଖିଲେ କି ବିଭିନ୍ନ ପ୍ରକାର ଟୁଲ୍, ଯେମିତିକି ନିଓଲିଥିକ୍ ପିରିୟଡ଼୍ରେ ସେମାନଙ୍କର ଯେଉଁ ହତିଆରକୁ ବ୍ୟବହାର କରୁଥିଲେ ସେଗୁଡ଼ାରେ ଅଧିକ ଟିକେ ଧାର ଥିଲା, ତାକୁ ଟିକେ ଅଧିକ କ'ଣ ସେମାନେ ଧୀରେ ଧୀରେ କ'ଣ ବିକଶିତ ହେଉଥିଲେ। ଆଗରୁ ସେମାନେ ଯେମିତି ଟୁଲ୍ ବ୍ୟବହାର କରୁଥିଲେ ପଥରର ସବୁ ଟୁଲ୍ ହତିଆର ବ୍ୟବହାର କରୁଥିଲେ, ଧୀରେ ଧୀରେ ସେଗୁଡ଼ାକୁ ପଲିସ୍ କରିକି ତାକୁ ଅଧିକ ଧାର କରୁଥିଲେ, ଯେଉଁଟାକି ସେମାନଙ୍କୁ କାଟିବା ପାଇଁ ଜିନିଷକୁ ହେଲ୍ପଫୁଲ୍ ହେଉଥିଲା। ଓକେ ଏବଂ ପେଷ୍ଟେଲ୍, ମୋଟାଲ୍ ସେସବୁ ଜିନିଷ ବ୍ୟବହାର କରୁଥିଲେ ବିଭିନ୍ନ ପ୍ରକାର କ'ଣ ଧୀରେ ଧୀରେ ସେମାନେ ପାଲିଓଲିଥିକ୍ ପିରିୟଡ଼୍ରୁ ନିଓଲିଥିକ୍ ପିରିୟଡ଼୍କୁ ଆସିବା ପର୍ଯ୍ୟନ୍ତ ସେମାନଙ୍କର ବହୁତ ସାରା କ'ଣ ଡେଭଲପମେଣ୍ଟ ହେଇଛି। ଆମେ ଏଇଟା ଦେଖୁଛନ୍ତି ଧୀରେ ଧୀରେ କ'ଣ କେମିତି ଇଭଲ୍ୟୁସନ୍ ହେଉଛି, ଡେଭଲପମେଣ୍ଟ ହେଉଛି ସେମାନଙ୍କର। ନେକ୍ସଟ କ୍ଲାସ୍ରେ ପଢ଼ିବା ଏ କ୍ଲୋଜର୍ ଲୁକ୍ ଲିଭିଂ ଆଣ୍ଡ ଡାଇଂ ଇନ୍ ମେହେରଗଡ଼। ଓକେ ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଏବଂ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର୍ କରନ୍ତୁ।
ଅଦର ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ରେ ପ୍ଲେ ଲିଷ୍ଟ୍ରେ ଚେକ୍ କରିପାରିବେ। ଓକେ, ଆମେ ଯଦି ଦେଖିବା ଲାଇକ୍ରେ 10 ରୁ 20 ଲାଇକ୍ ଟାର୍ଗେଟ୍ ରଖିବା, କେତେ ଜଣ ଲାଇକ୍ କରୁଛନ୍ତି। ଥ୍ୟାଙ୍କ ୟୁ, ଥ୍ୟାଙ୍କ୍ସ ଫର୍ ଲିସନିଂ।